କ'ଣ ଖାଉଛୁ? ଆଦି କ'ଣ ଖାଉଛୁ? ପିଜୁ ପିଜୁ ଖାଉଛୁ? ପିଜୁ ଉଚ୍ଚ ଉଚ୍ଚ ପିଜୁ ଖାଉଛୁ? ଆଦି ଆଦି ଦିଆଡ଼ ନା ଆଦି ଦିଅ ମୋତେ ପିଜୁଳି ଦିଅ। ହଁ ମୋତେ ପିଜୁ ଦିଅ। ମୋତେ ଦିଅ ପିଜୁ ଦିଅ ପିଜୁ ଦିଅ ଝୁଲି ଝୁଲି ପିଜୁ ଖାଉଛି। ଆରେ ବାପା ଖାଇଲା ଦେ ଦିଅ ମୋତେ ପିଜୁ ଦିଅ ନାଇଁ ଦିଅ ଆନେ ଲୋକ ପିଜୁ ଖାଉଛୁ? ଆଦି ଦିଅ ମୋତେ ଦିଅ ଆଦି ମୋତେ ଦିଅ ମୋତେ ଦିଅ ଟିକେ। ହାତକୁ କ'ଣ ଖାଉଛ? ମୋତେ ଦିଅ କହିଲେ ମୋ ହାତକୁ ଖାଉଛ? ଦିଅ ପିଜୁ ଦିଅ। ଲୁଚେଇକି ଗୋଟେ ପିଲା ପିଜୁଳି ଖାଉଛି। ଏପଟେ ଅନେଇକି ଖା ଆଦି ଏପଟେ ଅନେଇକି ଖା। ମୁଁ କାଳେ ନେଇଯିବି ତାଠୁ ଲୁଚେଇକି ଖାଉଛି। ଲୁଚେଇ ଦଉଛି ହାତ। ଏ ପିଜୁଳି ଦିଅ ମୋତେ। କୋଉ ପଟେ ଖାଇବ ଜାଣିପାରୁନି। ମୋତେ ପିଜୁଳି ଦିଅ। ସେଇଟା ଖାଇବା ଜିନିଷ ନାହିଁ। ପିଜୁ ହଉନି ଏପଟେ ଆଦି ଏ ତୋ ପାପା ଡାକିଲେ ଡୁଗୁ ବାବା ଆସିଲ। ଡୁଗୁ ପିଜୁ କେମିତି ହଉନି ପିଜୁ ହଉନି ପାଟିରେ। ପିଜୁ ହଉନି ପଡ଼ିଯିବୁ ଏଠି ବୁଲଯା। ହଉନି ପିଜୁ ମୋତେ ଦିଅ ପିଜୁ ଦେଇଦିଅ ମୁଁ ନେଇଯାଏ। ଏନେ କା ଖାଉଛି ପୁରା ମନ ଭରି କରିକି। ଯୋଉ ଗୋଟେ ହଉନି ମୁଁ ମାଡ଼ିରେ ଦାବି ଦଉଛି। ଝୁଲି ଝୁଲ ପାପା ଝୁଲିବ। ଆଦି ଝୁଲ ଆଉନି। ଏଇଟା କ'ଣ ଖାଇବା ଜିନିଷ? ଆଦି ଝୁଲ ଖାଇ ପୁଣି ଟାକେରା ଫୁଟା ହଉଛି। ଆଦି ଦେ ମୋତେ ପିଜୁଳି ନାଇଁ ତୁ ଖା ଏଇଟା କାଢ଼ିଦେ ତମର ଖା ନା କୁହନି। ଏଇଟା ତ ପିଜୁଳି ନାହିଁ ତାଟିଆ ନେବୁ ତୁ ଉଠେଇ ପାରୁନୁ। ମୋ ଦୋଷ ଏନେ କେମିତି କାନ୍ଦୁଛି ତାକୁ ଦେଖ ସବୁ ଦେଖ ତାକୁ କେମିତି କାନ୍ଦୁଛି। ପିଚୁ